ତମେ ଏଇଠି ବସ ଅଥଚ ମୋ କଥାର ଉତ୍ତର ଦଉନ। ଶୁଭ ହଉଛି ମୋ ପ୍ରେମିକା। ପ୍ରେମିକା ନୁହଁ, ଯେତେ ଶୀଘ୍ର ପାରୁଛ ତମେ ତମ ବାଟରେ ଚାଲ। ଆସିବା ଟିକେ ଲେଟ୍ ହେଇଗଲା ବୋଲି ତମେ ଚାଲିଯିବା କହୁଛି ଆଉ କେବେ ବି ଲେଟ୍ କରିବ। ଆଚ୍ଛା ତମକୁ ଖାଲି ରାଗି ଆସେ, ମତେ ରାଗି ଆସେନି ନାଇଁ। ମୁଁ ତମ ହାତ ଛାଡ଼ିବିନି। ଦେଖିବା ତମର କଣ କରିବ। କଣ କରିବି? ଏଇଠି ପାଟି କରି ଚିତ୍କାର କରିବି, ଆଉ ସମସ୍ତେ ଏଇଠି ପହଞ୍ଚିବେ, ଆଉ ମୁଁ କହିବି ଏ ବାବୁ ଜଣେ ତମ ଇଜ୍ଜତ ନେବା ପାଇଁ ବସିଛନ୍ତି। ତାପରେ ତମ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ? ଚୁପଚାପ କରୁଛ, ଏଠି ଚାଲିଛ। ମୁଁ ତମକୁ ଚିହ୍ନିନି କି ଜାଣିନି। ଆଚ୍ଛା ଠିକ ଅଛି। ଆରେ ତମେ ଯେତେବେଳେ ଚାଲିଯିବାକୁ କହୁଛ ମୁଁ ଆଜି ଚାଲି ଯାଉଛି। ହେଲେ ଆଜିଠୁ ମୁଁ ତମକୁ ଭୁଲିବା ଆରମ୍ଭ କରିବି। ପସନ୍ଦ? ସତରେ କଣ ତମେ ଚାଲିଯିବ? ସତରେ ତମ ଶୁଭକୁ ଭୁଲିଯିବ? ଏ ଶୁଭକୁ ଭୁଲି ତମେ ବଞ୍ଚି ପାରିବ ତ? ଚେଷ୍ଟା କରିବି। ଆରେ ତମେ ତ କହିଲ ଭୁଲିଯିବା ପାଇଁ, ଆଉ ତମକୁ ମନେ ପକେଇବି କଣ ପାଇଁ?